ଆପଣ ମାସର ସୋମବାରରେ ଚଳଚଞ୍ଚଳ ହୋଇଛି କଟକର ଗଡ଼ଗଡ଼ିଆ ଘାଟ। ବୋଲବମ୍ ନାରାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଶିବଙ୍କ ମୁଣ୍ଡରେ ପାଣି ଢାଳିଲେ ପୁଣ୍ୟ ଲାଭ କରିଥିବାର ରହିଛି ମାନ୍ୟତା, ଯେଉଁଥିପାଇଁ ବାହୁଙ୍ଗୀରେ ପାଣି ନେଇ କରନ୍ତି କାଉଡ଼ି ଯାତ୍ରା। ତେବେ ଶ୍ରଦ୍ଧାଳୁମାନେ ଜଳଭାର ନେଇ ଶୈବପୀଠମାନଙ୍କୁ ଯିବାର ଦୃଶ୍ୟ ଦେଖିବାକୁ ମିଳିଛି, ଆଉ ଏହି ଦୃଶ୍ୟ ଭିତରେ ନିଆରା ଦୃଶ୍ୟ ବି ଦେଖିବାକୁ ମିଳିଛି। କଟକରେ ପ୍ରଭୁ ସର୍ପେଶ୍ୱରଙ୍କ ନିକଟରେ ଆରମ୍ଭ ହୋଇଛି ଏକ କାଉଡ଼ି ଯାତ୍ରା, ଯେଉଁଥିରେ ଜଳଭାର ନେବା ପାଇଁ ପ୍ରସ୍ତୁତ ହୋଇଛି ଏହିଭଳି ଏକ ବାହୁଙ୍ଗୀ, ଯାହାର ଲମ୍ବ ପ୍ରାୟ 40 ଫୁଟରୁ ଅଧିକ ଥିବା ବେଳେ ଏହା ସହ 15 ଲିଟର କ୍ଷୀର ଓ 8 ଲିଟର ଜଳ ସହିତ ଏହି ବିରାଟକାୟ ବାହୁଙ୍ଗୀକୁ ଅତି ସୁନ୍ଦର ଭାବେ ସୁସଜ୍ଜିତ କରାଯାଇ ବିରାଟ ଶୋଭାଯାତ୍ରାରେ ନିଆଯାଉଛି। ତେବେ ବିରାଟ ବାହୁଙ୍ଗୀକୁ ରାସ୍ତାରେ ଦେଖିବା ପାଇଁ ଲୋକଙ୍କର ବି ଭିଡ଼ ଜମିଛି। ଏହା କଟକ ବିଡ଼ାନାସୀର ତ୍ରିନାଥ ଯୁବକ ସଂଘର ଉଦ୍ୟମରେ ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ପ୍ରସ୍ତୁତ କରିବାକୁ ପ୍ରାୟ 8ରୁ 10 ଦିନ ଲାଗିବା ସହ ଏହି ବିରାଟ କାଉଡ଼ି ଯାତ୍ରାର ସମ୍ପୂର୍ଣ୍ଣ ଆୟୋଜନ ପାଇଁ ପ୍ରାୟ ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ତ୍ରିନାଥ ଯୁବକ ସଂଘ ତରଫରୁ କୁହାଯାଇଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।